ସାର୍ଥକଙ୍କ ନିଖୋଜ ପଛରେ ରହିଛି କାହାର ହାତ? ମାଙ୍କ କାନ୍ଧରେ କମ୍ପୁଛି ଘର, କେବେ ମିଳିବେ ସାର୍ଥକ ମହାପାତ୍ର? କେଉଁଠି ଅଛନ୍ତି ସାର୍ଥକ? ମିଳୁନି କାହିଁକି ଖବର? ଆଜି ବି ଶୁଖିନି ଆଖିରେ ଲୁହ ସାର୍ଥକ ମାଙ୍କର। ହଁ ଦର୍ଶକ ବନ୍ଧୁ, 22 ବର୍ଷର ଭେଣ୍ଡିଆ ପୁଅ କୁଆଡ଼େ ହଜିଗଲା। ଏତେ ବଡ଼ ଜାହାଜ ଭିତରୁ କୁଆଡ଼େ ହଠାତ୍ ନିଖୋଜ ହୋଇଗଲେ ସାର୍ଥକ ମହାପାତ୍ର। ଏତେ ବଡ଼ ଜାହାଜ, ଏତେ ସଂଖ୍ୟକ କର୍ମଚାରୀ ଭିତରେ ମୋ ପୁଅ ସାର୍ଥକ କୁଆଡ଼େ ହଜିଗଲା ଯେ ତାକୁ କେହି ବି ଟିକେ ଦେଖିଲେ ନାହିଁ। କେମିତି ରହିବି ମୁଁ ମୋ ପୁଅ ବିନା? କେହି ଟିକେ ମୋ ଦୁଃଖ ବୁଝୁନାହାନ୍ତି, କେହି ମୋ ଯନ୍ତ୍ରଣା ଅନୁଭବ କରିପାରୁନାହାନ୍ତି। ନା ଜାହାଜ କର୍ମଚାରୀ ମୋ କଥା ବୁଝିଲେ, ନା ଓଡ଼ିଶା ସରକାର ମୋ କଥା ବୁଝିଲେ। ଭାରି କଷ୍ଟ ହେଉଛି ମୋତେ, ହୃଦୟଟା ମୋର ଫାଟି ପଡ଼ୁଛି। ଏମିତି କହି ମୁଣ୍ଡ ବାଡ଼ଉଛନ୍ତି ସାର୍ଥକଙ୍କ ମା। ପୁଅ କହିଥିଲା କି, ମା ମୁଁ ଚାକିରି କରିବାକୁ ଯାଉଛି, ତୋ ଦୁଃଖ ଦୂର କରିବି, ତୁ ମୋତେ ନେଇ ଗର୍ବ କରିବୁ। ତୋ ପୁଅ ଜାହାଜରେ ଏମିତି ଚାକିରି କରିବ। ହେଲେ ମା ଜାଣିନଥିଲେ ଯେ ସେଇ ଜାହାଜରେ ହିଁ ତାଙ୍କ ପୁଅ ସାର୍ଥକଙ୍କୁ ହରେଇ କୂଳ ଶୂନ୍ୟ କରିଦେବ। କାନ୍ଦି କାନ୍ଦି ଆଖିରୁ ଲୁହ ଶୁଖିଗଲାଣି ମାଙ୍କର। ଦିନ ପରେ ଦିନ ବିତିବାରେ ଲାଗିଛି। ମା ବହୁତ କଷ୍ଟ ଯନ୍ତ୍ରଣା ଭିତରେ ଦିନ କାଟୁଛନ୍ତି। ତାଙ୍କ କଷ୍ଟ ତ କେବଳ ଗୋଟେ ମା ହିଁ ବୁଝିପାରିବ, ଯେ 22 ବର୍ଷର ଭେଣ୍ଡିଆ ପୁଅକୁ ବାହାର ଦେଶକୁ ଚାକିରି କରିବାକୁ ପଠାଇ ନିଖୋଜ ଖବର ଶୁଣୁଥିବ। ଦର୍ଶକ ବନ୍ଧୁ, ସାର୍ଥକ ମହାପାତ୍ରଙ୍କ ନିଖୋଜ ଖବରକୁ ଅନେକ ଦିନ ବିତିଗଲାଣି। ମା ଆଜି ବି ପୁଅର ଫେରିବା ବାଟକୁ ଜାତକ ପରି ଚାହିଁ ରହିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସାର୍ଥକଙ୍କର ଠିକଣା ମିଳିଲା ନାହିଁ। କାନ୍ଦି କାନ୍ଦି ମା କହୁଛନ୍ତି କି, ମୋ ପୁଅ ବିନା ମୋର ଧୈର୍ଯ୍ୟ ଆଉ ନାହିଁ। କାହିଁକି ଛାଡ଼ୁଥିଲି ମୋ ପୁଅକୁ ଜାହାଜରେ ଚାକିରି କରିବାକୁ ବାହାର ଦେଶକୁ? ଭାବି ଭାବି ଆଜି ମା ପସ୍ତାଉଛନ୍ତି। ହେ ଭଗବାନ, ଯଦି ତୁ ଦୁନିଆରେ ସତରେ ଅଛୁ, ଯଦି ତୁ ଦିନ ରାତି କରୁଛୁ, ଯଦି ଅସହ୍ୟଙ୍କ ସାହା ହେଉଛୁ, ତାହେଲେ ଏହି ଅସହ୍ୟ ମାଆର ଦୁଃଖ ଟିକେ ବୁଝିଦିଏ। ମୋ ପୁଅକୁ ତୁ ମୋ କୋଳକୁ ଫେରାଇ ଦିଏ। ଏମିତି କହି କହି କାନ୍ଦି ଗଡ଼ୁଛନ୍ତି ମା।